ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ମୋ ସିନ୍ଦୁରର ଅଧିକାର ଦେଖିବାକୁ ପାଇବେ। ଗାଁ ଲୋକମାନେ କଥା ହେଉଛନ୍ତି ଆଉ କହୁଛନ୍ତି ରହିଥାଅ, ଦେଖିବ ଆମ ସାର୍ ଆସିଯାଉଛନ୍ତି, ଆଉ କିଛି ସମୟ ୱେଟ୍ କର। ତ ସେଠାରୁ ତାଙ୍କ ସାର୍ ବି ଆସିକି ପହଞ୍ଚିଗଲେ, ଆଉ ବହୁତ ସୁନ୍ଦର ଫାଇଟ୍ ମଧ୍ୟ କଲେ, ଆଉ ସେମାନଙ୍କୁ ଟେକିକି ଜଣ ଜଣ କରିକି ତଳେ ପକାଇ ଦେଉଛନ୍ତି, ଆଉ ସମସ୍ତେ ଘେରିଗଲେ ମିଶିକି। ତ ସେଠାରୁ ତାଙ୍କ ସାର୍ଟ ବି ଚିରିଦେଲେ, ଆଉ ସେଠାରୁ ଶିଭା କହିଲେ, ଆଦିତ୍ୟ ଦାସ ତୁ ମୋ ସହ ଲଢ଼େଇ କରିବାଟା ଏତେ ସହଜ ନୁହଁ, ତୁ ଜମା ବି ପଙ୍ଗା ନେ ନା, ତୁ ଏଠୁ ଚାଲିଯା। ତ ଆଦିତ୍ୟ କହିଲା, ନାଇଁ ମୁଁ ଏଠୁ ଚାଲିଯିବା ପାଇଁ ଆସିନି, ମୁଁ ତୋ ସହିତ ଲଢ଼ିବା ପାଇଁ ଆସିଛି, ଆଉ ତତେ ମୁଁ ଏଠି ହରେଇକି ହିଁ ଯିବି। ତ ଆଦିତ୍ୟ ତାଙ୍କ ନିଜ କଥାରେ ଅଟଳ ରହିଲେ, ଆଉ ଲଢ଼ିବା ପାଇଁ ଶିବାଙ୍କ ସହ ଆଗ୍ରହ ଗଲେ, ଆଉ ସେଠାରୁ ଆଦିତ୍ୟ ବି ଶିବାଙ୍କୁ ମାରିକି ତଳେ ବି ପକାଇଦେଲେ।